ନିଷ୍ପତ୍ତି ନେବା ପାଇଁ ଇ ଜରୁରୀକାଳୀନ ଏବଂ ଅନ୍ୟ ଭିସାର ଏକ ନୂତନ କ୍ୟାଟେଗୋରୀ ତିଆରି କରାଯାଇଛି ଯେଉଁ ଭିସା ପ୍ରକ୍ରିୟା ଦ୍ୱାରା ଆଫଗାନିସ୍ତାନରେ ଫସିଥିବା ହିନ୍ଦୁ ଏବଂ ଶିଖ ମାନଙ୍କୁ ତୁରନ୍ତ ଭିସା ମିଳିପାରିବ ତା ସହିତ ସେମାନେ ଭାରତ ଆସିପାରିବେ ତାଲିବାନୀମାନେ ଆଫଗାନିସ୍ତାନ ଉପରେ ସେମାନଙ୍କର ପୂର୍ଣ୍ଣ ଅଧିକାର ଘୋଷଣା କରିବା ପରେ ଏଭଳି ଏକ ନିଷ୍ପତ୍ତି ନେଇଛି ଭାରତ ଏହାକୁ ଅନେକ ମହଲରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଭାବରେ ଗ୍ରହଣ କରାଯାଉଛି